ଯେମିତି ସେ ଆପଣ ଇଜି ଏହାର ଅର୍ଥ ହେଲା ଯଦି ଗୋଟେ ସଂଖ୍ୟା ଗୋଟେ କିଛିଟା ସଂଖ୍ୟାର ପାଞ୍ଚଟି ସଂଖ୍ୟାର ଆଭରେଜ୍ ଆମକୁ ମଗା ହେଇଛି ପାଞ୍ଚଟା ସଂଖ୍ୟାର ଆଭରେଜ୍ ଆମକୁ ମଗା ହେଇଛି ଧର କହୁଛୁ ପାଞ୍ଚ ସେଦିନ କରିଥିଲେ ଛଅ ସାତ ଆଠ ଆଉ ନଅ ଇଏ ପାଞ୍ଚଟି ସଂଖ୍ୟାର ଆଭରେଜ୍ ଯାହା ହେବ କେତେ ହେବ ହିସାବ କରିବା ମୁଁ କହିଥିଲି ମଝି ସଂଖ୍ୟାଟା ହେବ ପାଞ୍ଚ କରିଥିଲି ଆମର ବିଷୟ କେତେଲା ପଇଁତିରିଶ ପଇଁତିରିଶ ବିଭକ୍ତ ପାଞ୍ଚ ସେମାନେ ସାତ କମ୍ପିଟେଟିଭ୍ ନମ୍ବରଟା ଆସୁଥିଲା ମଝି ସଂଖ୍ୟାଟା ଏବେ କ୍ୱେଶ୍ଚିନ୍ ହେଲା ଏଭ୍ରି ନମ୍ବର ଇଜ୍ ଇନକ୍ରିଜ ବାଇ ସପୋଜ୍ ଥ୍ରୀ ଏଭ୍ରି ନମ୍ବର ଇଜ୍ ଇନକ୍ରିଜ ବାଇ ଥ୍ରୀ ପାଞ୍ଚ ଇନକ୍ରିଜ ହେଲା ପାଞ୍ଚ ତିନି ବଢ଼ିଲା କେତେ ହେଲା ଆଠ ଛଅକୁ ତିନି ବଢ଼ାଅ ନଅ ଦଶ ଏଗାର ବାର ନଦୀ ବାର ୟାକୁ ପାଞ୍ଚରେ ହେବ ସେତ ହେବ ମିଶିକି ପଚାଶ ହେଇଯିବ ପଚାଶ ହଉନି ମିଶାଇଦେଲେ କେତେ ହେଉଛି ପଚାଶ ହେଉଛି ପଚାଶ ବିଭକ୍ତ ପାଞ୍ଚ କେତେ ହେଲା ଦଶ ଦଶ ଏବେ ପୁରୁଣା ଆଭରେଜ୍ ଥିଲା କେତେ ଓଲ୍ଡ ଆଭରେଜ୍ଟା ସାତ ଥିଲା ନ୍ୟୁ ଆଭରେଜ୍ କେତେ ହେଲା ଦଶ ହେଲା କେତେ ଇନକ୍ରିଜ୍ କଲା ପ୍ରତ୍ୟେକ ନମ୍ବର ଯେତିକି ଇନକ୍ରିଜ୍ କରୁଛି ଆଭରେଜ୍ ବି ସେତିକି ଇନକ୍ରିଜ୍ କରିବ କାରଣ ଆଭରେଜ୍ ସେମାନଙ୍କ ମଧ୍ୟରୁ ଗୋଟେ ସଂଖ୍ୟା ସେଇମାନଙ୍କ ମଧ୍ୟରୁ ଗୋଟେ ସଂଖ୍ୟା ଆଭରେଜ୍ଟା ବୁଝିହେଲା ଦଶମିକରେ ପଢ଼ିଲେ ବି ସେଇମାନଙ୍କର ଅନ୍ତର୍ଭୁକ୍ତ ତା ଭିତରେ ସେ ରହୁଛି ତେଣୁ ପ୍ରତ୍ୟେକ ସଂଖ୍ୟା ଯେତିକି ବଢ଼ିବ ନ୍ୟୁ ଆଭରେଜ୍ ବି ସେତିକି ବଢ଼ିବ ଆମେ ଆଭରେଜ୍ ବାହାର କରିକି ହିସାବ କରିବା ଦରକାର ନାହିଁ ଆମେ ଟେକ୍ନିକ୍ ଜାଣିଲେ ଯେ ଏଭ୍ରି ନମ୍ବର ଇଜ୍ ଇନକ୍ରିଜ୍ ବାଏ ଏଭ୍ରି ନମ୍ବର ଇଜ୍ ଇନକ୍ରିଜ୍ ବାଏ ଏ ନମ୍ବର ଅର୍ ଡିକ୍ରିଜ୍ ବାଏ ଏ ନମ୍ବର ଯଦି ତିନି ତିନି କମେଇଥାନ୍ତେ ତାହେଲେ ନୂଆ ଆଭରେଜ୍ଟା ମଧ୍ୟ ତିନି କମିଯିବ ସାତ ଥିଲା ଚାରି ହେଇଯିବ ପ୍ରତ୍ୟେକକୁ ତିନି ତିନି କମେଇ ଦେଇଥାନ୍ତି ପ୍ରତ୍ୟେକକୁ ତିନି ଗୁଣାରେ କାଁ କରିଦେଲା ମଲ୍ଟିପ୍ଲାଏ ମଲ୍ଟିପ୍ଲାଏ ଅର୍ଥ ଗୁଣ ଗୁଣିଯିବା ଗୁଣା ଗୁଣ ମଲ୍ଟିପ୍ଲାଏ ହେଲା ଯେତିକି ଯେତିକି ଗୁଣିବା ନ୍ୟୁ ଆଭରେଜ୍ ମଧ୍ୟ ସେତିକି ଗୁଣି ହେଇଯିବ ଯେତିକି ଡିଭାଇଡ଼ ହେବ ନ୍ୟୁ ଆଭରେଜ୍ ଇଫ୍ ଆଭରେଜ୍ ଅଫ୍ ଅଫ୍ ଟୁଏଲ୍ଭ ନମ୍ବର୍ସ କ୍ୱେଶ୍ଚିନ୍ ଟିକେ ବୁଝ ଇଫ୍ ଆଭରେଜ୍ ଅଫ୍ ଟୁଏଲ୍ଭ ନମ୍ବର୍ସ ଇଜ୍ ଟେନ୍ ବାରଟି ସଂଖ୍ୟାର ଆଭରେଜ୍ କେତେ ଦଶ ଆଣ୍ଡ ଏଭ୍ରି ନମ୍ବର ଇଜ୍ ଇନକ୍ରିଜେସ୍ ବା ଇନକ୍ରିଜ ଏଭ୍ରି ନମ୍ବର ଇଜ୍ ଇନକ୍ରିଜ ବାଇ ଥ୍ରୀ ପ୍ରତ୍ୟେକ ସଂଖ୍ୟା ତିନି ତିନି ପ୍ରତ୍ୟେକ ସଂଖ୍ୟା ତିନି ତିନି ବଢ଼ିଲା ବାଟ ଇଜ୍ ଦ ନ୍ୟୁ ଆଭରେଜ୍ ବାଟ ଇଜ୍ ଦ ନ୍ୟୁ ଆଭରେଜ୍ ଆଟିନ୍ ଇଜ୍ ଦ ଆନ୍ସର୍ ନାଇଁ ଏଭ୍ରି ନମ୍ବର ଇଜ୍ ଇନକ୍ରିଜ ବାଇ ଥ୍ରୀ ଏଭ୍ରି ନମ୍ବର ଇଜ୍ ଟୁଏଲ୍ଭ ନମ୍ବର୍ସ ଆଭରେଜ୍ ଅଫ୍ ଟୁଏଲ୍ଭ ନମ୍ବର୍ସ ହେଲା ଟେନ୍ ବାରଟି ସଂଖ୍ୟାର ହାରାହାରି ଦଶ ପ୍ରତ୍ୟେକ ତିନି ଲକ୍ଷା ବଢ଼ିଲା ତେଣୁ ନୂଆ ଆଭରେଜ୍ ମଧ୍ୟ ତିନି ବଢ଼ିବ ନା ନାଇଁ କେତେ ହେଲା ଦଶ ତିନି ତେର ପ୍ରତ୍ୟେକ ଯଦି ତିନି ତିନି ସମ୍ବିଧାନ ତାହେଲେ କେତେ ହେଲା ଆନ୍ସର୍ ପ୍ରତ୍ୟେକ ତିନି ଗୁଣା ହେଇଗଲା ପ୍ରତ୍ୟେକ ସଂଖ୍ୟା ତିନି ଗୁଣା ହେଇଗଲା ତାହେଲେ ନୂଆ ଆଭରେଜ୍ ବି ତିନି ଗୁଣା ହେବ ତିରିଶ ହେଇଗଲା ବୁଝାଇଲା ତାର କ୍ଲିୟର୍ ଡିଭାଇଡ଼ ହେଲେ ବି ସେମିତି ଡିଭାଇଡ଼ ହେଲା ବେଶୀ ବଡ଼ କର